Hello everyone, welcome back to my YouTube channel Rajashree Tutorials. Dear students, आज ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଗଣିତ ନବମ ଅଧ୍ୟାୟ ପ୍ରତିସମତା ଓ ସର୍ବସମତା ପ୍ରସଙ୍ଗରେ ଆଲୋଚନା କରିବା। ତେବେ ପିଲାମାନେ ଆଜିର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି ପ୍ରତିସମତା କ'ଣ, ପ୍ରତିସମ ଚିତ୍ର କ'ଣ ଓ ପ୍ରତିସମ ଅକ୍ଷ କ'ଣ। ବର୍ତ୍ତମାନ ମୁଁ ତୁମମାନଙ୍କୁ କେତେଗୁଡ଼ିଏ ଚିତ୍ର ଦେଖାଉଛି ପିଲାମାନେ। ଚିତ୍ରଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର ଏବଂ ତୁମେମାନେ କହିବ କେଉଁଗୁଡ଼ିକୁ ଆମେ ସମାନ ଭାଗରେ ଭାଗ କରିପାରିବା ଓ କେଉଁ ଚିତ୍ରଗୁଡ଼ିକୁ ଆମେ ସମାନ ଭାଗରେ ଭାଗ କରିପାରିବା ନାହିଁ। ତେବେ କହିଲ ପିଲାଏ, କେଉଁ ଚିତ୍ରଗୁଡ଼ିକୁ ଆମେ ସମାନ ଭାଗରେ ଭାଗ କରିପାରିବା ଓ କେଉଁ ଚିତ୍ରଗୁଡ଼ିକୁ ଆମେ ସମାନ ଭାଗରେ ଭାଗ କରିପାରିବା ନାହିଁ। ଚିତ୍ରରେ ଥିବା ପ୍ରଜାପତି, ପୃଥିବୀ, କଣ୍ଢେଇ ଓ ଆୟତ ଚିତ୍ରଟିକୁ ଆମେ ସମାନ ଭାଗରେ ଭାଗ କରିପାରିବା, ଅଥଚ ଚିତ୍ରରେ ଥିବା ଘର, କାର ଗାଡ଼ି ଓ ଗଛର ଚିତ୍ରଟିକୁ ଆମେ ସମାନ ଭାଗରେ ଭାଗ କରିପାରିବା ନାହିଁ। ତେବେ ଦେଖ, ପ୍ରଜାପତି ଚିତ୍ରଟିର ଠିକ୍ ମଝିରେ ଏକ ରେଖା ଟାଣିବାରୁ ଚିତ୍ରଟି କିପରି ସମାନ ଦୁଇ ଭାଗରେ ବିଭକ୍ତ ହୋଇଯାଉଛି। ବର୍ତ୍ତମାନ ପୃଥିବୀର ଚିତ୍ରଟିକୁ ଲକ୍ଷ୍ୟ କର। ଆମେ ଯଦି ଠିକ୍ ମଝିରେ ଗୋଟିଏ ଗାର ଟାଣିବା ଏବଂ ଗାରରୁ ଆମେ ଯଦି ତାକୁ ଭାଙ୍ଗିଦେବା, ତେବେ ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଠିକ୍ ସେହିପରି ଭାବରେ କଣ୍ଢେଇର ଚିତ୍ରଟି ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହେଉଛି। ଆୟତ ଚିତ୍ରଟି ମଧ୍ୟ ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରୁଛି ଏବଂ ମଝିରେ ଟାଣିଥିବା ରେଖା ଦ୍ୱାରା ଆମେ ଯଦି ଭାଙ୍ଗିଦେବା, ଗୋଟିଏ ପାର୍ଶ୍ୱର ଚିତ୍ରଟି ଅନ୍ୟ ପାର୍ଶ୍ୱର ଚିତ୍ରଟି ସହିତ ସମ୍ପୂର୍ଣ୍ଣ ରୂପେ ମିଶିଯାଉଛି। ତେବେ ପିଲାମାନେ, ଆମେ ଅନେକ ଗୁଡ଼ିଏ ଚିତ୍ର ଦେଖିଲେ ଚିତ୍ରର ମଝିରେ ଗାର ଟାଣି ଚିତ୍ରଗୁଡ଼ିକୁ ପରୀକ୍ଷା କଲେ କେଉଁ ଚିତ୍ରଗୁଡ଼ିକ ସମାନ ଭାଗରେ ବିଭକ୍ତ ହୋଇପାରୁଛନ୍ତି ଓ କେଉଁଗୁଡ଼ିକ ସମାନ ଭାଗରେ ବିଭକ୍ତ ହୋଇପାରୁନାହାନ୍ତି। ତେବେ ପିଲାମାନେ, ଆମେ ଯେଉଁ ପାଠଟି ପଢ଼ୁଛୁ ପ୍ରତିସମତା ଓ ସର୍ବସମତା, ବର୍ତ୍ତମାନ ଆମେ ବୁଝିପାରିବା ପିଲାମାନେ ପ୍ରତିସମତାର ଅର୍ଥଟି କ'ଣ। ପ୍ରତିସମତାର ଅର୍ଥ ହେଲା ପ୍ରତି ସମାନ ଭାଗ। ଆମେ ଯଦି ଗୋଟିଏ ଚିତ୍ରକୁ ସମାନ ଭାଗରେ ଭାଗ କରିପାରିବା ପିଲାମାନେ, ତେବେ ସେହି ଚିତ୍ରଟିକୁ ଆମେ ପ୍ରତିସମ ଚିତ୍ର କହିପାରିବା ଓ ଚିତ୍ରର ସେହି ଗୁଣକୁ ସମାନ ଭାଗରେ ବିଭକ୍ତ ହୋଇପାରୁଥିବା ଗୁଣଟିକୁ ପ୍ରତିସମତା କୁହାଯାଏ। ତେବେ ଗୋଟିଏ ଚିତ୍ରର ମଝିରେ ଗାରଟିଏ ପକାଇ ସେଠାରୁ ଭାଙ୍ଗିଦେଲେ ଗୋଟିଏ ପାର୍ଶ୍ୱର ଚିତ୍ର ଅନ୍ୟ ପାର୍ଶ୍ୱର ଚିତ୍ର ସହିତ ଯଦି ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତେବେ ସେଭଳି ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ ଓ ସେହି ଗାରକୁ ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା କହନ୍ତି। ବର୍ତ୍ତମାନ ସମସ୍ତେ ବୁଝିପାରିଥିବ ପ୍ରତିସମତା କ'ଣ, ପ୍ରତିସମ ଚିତ୍ର କ'ଣ ଓ ପ୍ରତିସମ ଅକ୍ଷ କ'ଣ। ତେବେ କହିଲ ପିଲାମାନେ, ତୁମ ପରିବେଶରେ ଦେଖୁଥିବା ଜିନିଷ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକରେ ପ୍ରତିସମତା ଲକ୍ଷ୍ୟ କରୁଛ? ଚତୁଃପାର୍ଶ୍ୱରେ ଆମେ ଅନେକ ଗୁଡ଼ିଏ ଜିନିଷ ଦେଖିଥାଉ ଯାହା ପ୍ରତିସମ ଚିତ୍ର ଅଟନ୍ତି ବା ଯେଉଁଥିରେ ଆମେ ପ୍ରତିସମତା ଲକ୍ଷ୍ୟ କରିଥାଉ। ସେଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିଏ ହେଲା ଗ୍ଲାସ୍, ଟେବୁଲ, ତାଲା, ବହି, ଖାତା, ଖଟ ଇତ୍ୟାଦି ଆହୁରି ଅନେକ ଜିନିଷ। କେତେ ଗୁଡ଼ିଏ ଚିତ୍ର ଏପରି ଥାନ୍ତି ଯେଉଁମାନଙ୍କର ଏକରୁ ଅଧିକ ପ୍ରତିସମ ଅକ୍ଷ ଥାଏ। ସମବାହୁ ତ୍ରିଭୁଜରେ ତିନୋଟି ପ୍ରତିସମ ଅକ୍ଷ ଥାଏ। ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ ପ୍ରତିସମ ଅକ୍ଷ ଥାଏ। ସମକୋଣୀ ତ୍ରିଭୁଜରେ ଗୋଟିଏ ପ୍ରତିସମ ଅକ୍ଷ ଥାଏ, କିନ୍ତୁ ବିଷମବାହୁ ତ୍ରିଭୁଜରେ କୌଣସି ପ୍ରତିସମ ଅକ୍ଷ ନଥାଏ।
ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ ଅଛି ପିଲାମାନେ। ଏହି ଚିତ୍ରଗୁଡ଼ିକରେ ପ୍ରତିସମ ଚିତ୍ରଗୁଡ଼ିକୁ ଚିହ୍ନାଅ ଏବଂ ଆବଶ୍ୟକ ସ୍ଥଳେ ପ୍ରତିସମ ଅକ୍ଷଗୁଡ଼ିକୁ ଦର୍ଶାଅ। ତେବେ ପିଲାମାନେ ମୁଁ ଆଶା କରେ ସମସ୍ତେ ଭଲ ଭାବରେ ବୁଝିପାରିଥିବ ପ୍ରତିସମତା କ'ଣ, ପ୍ରତିସମ ଚିତ୍ର କ'ଣ ଓ ପ୍ରତିସମ ଅକ୍ଷ କ'ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ many thanks to all of you my dear students. Have a bright future.